ପିଲାମାନେ ଆଜି ଆମେ ଆଉ ଏକ ଶିକ୍ଷଣୀୟ ଗପଟି ଶୁଣିବା। ଗପଟିର ନାଁ ହେଲା ବିଛୁଆ ରାଧୁଆ। ହରିପୁର ଗ୍ରାମରେ ରାଧୁଆ ବୋଲି ଗୋଟେ ପିଲା ଥିଲା। ସେ ଶାନ୍ତ ସରଳ ସ୍ୱଭାବର ପିଲା ଥିଲା। ସେ କ'ଣ କରେ, ପ୍ରତିଦିନ ତା ଘରୁ ତାର ବୁଢ଼ୀ ମାଟି ଖାଇବାକୁ ଦିଏ, ଚାହା ଖାଦ୍ୟ ଦିଏ, ଖାଇବ। ଖାଇସାରିଲା ପରେ କିଛି ଛେଳି ସେ ରଖିଥିଲା। ସେଇ ଛେଳିକୁ ଧରି ପ୍ରତ୍ୟେକ ଦିନ ସେ ଜଙ୍ଗଲକୁ ଯାଇ ଯିବ, ଜଙ୍ଗଲକୁ ଯାଇ ଛେଳି ଚରାଇବ। ଛେଳିକୁ ସେ ଜଙ୍ଗଲରେ ଛାଡ଼ି ଏକ ଗଛ ମୂଳରେ ବସେ। ସେଇ ଗଛ ମୂଳରେ ବସି ସେ ସାଙ୍ଗରେ ନେଇଥିବା ଏକ ବଂଶୀକୁ ଫୁଙ୍କେ, ବଂଶୀ ବଜାଇ ଗୀତ ଗାଏ। ମଧ୍ୟାହ୍ନ ସମୟରେ ସାଙ୍ଗରେ ଆଉ କିଛି ଖାଦ୍ୟ ନେଇଥିବ, ତ ଖାଇବ। ଏମିତି ଖାଇ ସନ୍ଧ୍ୟା ହେଲେ ସେ ଘରକୁ ତା ଛେଳି ଗୁଡ଼ିକୁ ନେଇ ଘରକୁ ଆସେ। ଏହି କାର୍ଯ୍ୟଟି ସେ ପ୍ରତ୍ୟେକ ଦିନ କରିଥାଏ। ଏହା ନୀତିଦିନିଆ ତାର କାର୍ଯ୍ୟ। ତାକୁ ବି ଗାଁର ଲୋକମାନେ ବହୁତ ଭଲ ପାଆନ୍ତି, କାରଣ ତା ସ୍ୱଭାବ ଅତି ସରଳ ଥିଲା। ସେ କାହା ଦୁଷ୍ଟାମି କରେ ନା, କାହା ସହିତ କଜିଆ ଝଗଡ଼ା କରେ ନା। ତେଣୁ ଏମିତି ପ୍ରତିଦିନ ସେ କାର୍ଯ୍ୟ କରିବ। ଛେଳି ନେବ, ଚରେଇବ, ଖାଇବ, ସନ୍ଧ୍ୟା ହେଲେ ଘରକୁ। ଏମିତି ଥରେ ସେ ତା ଛେଳି ଗୁଡ଼ିକ ନେଇ ଜଙ୍ଗଲକୁ ଯାଇଥିଲା। ଜଙ୍ଗଲରେ ଯାଇ ଛେଳିକୁ ଚରାଉଥିଲା। ଗଛ ମୂଳରେ ବସିଥିବା ସମୟରେ ତା ମନକୁ ଏକ କଥାଟି ଆସିଲା। କହିଲା, ଆଜି ମୁଁ ଗୋଟେ ମଜା କରିବି। କ'ଣ ମଜା କରିବ? ସେ କ'ଣ କଲା, ଭାବିଲା ଲୋକମାନଙ୍କୁ ମୁଁ ଆଜି ଟିକେ ହଡ଼ବଡ଼େଇ ଦେବି, ଲୋକମାନଙ୍କୁ ଟିକେ ଘାବରେଇ ଦେବି। ସେ ଭାବିକିରି ସେ ବଂଶୀଟି ଥୋଇଦେଲା, ଗଛର ଉପରକୁ ଚଢ଼ିଗଲା। ଗଛ ଉପରେ ବସି ବଡ଼ ପାଟିରେ ଗାଁ ଲୋକମାନଙ୍କୁ ଡାକ ପକାଇଲା। କହିଲା, କିଏ କେଉଁଠି ଅଛ? ଦୌଡ଼ି ଆସ, ଦୌଡ଼ି ଆସ, ଗଧିଆ ମୋ ଛେଳି ଗୁଡ଼ିକୁ ଖାଇବ। ଏହି କଥା ସେ ବାରମ୍ବାର ଡାକିବା ଦ୍ୱାରା ଗାଁର ଲୋକମାନେ ତାଙ୍କ କଥାଟି ଶୁଣିଲେ। ସମସ୍ତେ ଭାବିଲେ ରାଧୁଆ ବୋଧେ ଆଜି କିଛି ବିପଦରେ ପଡ଼ିଛି। ଏହା ଶୁଣି ସେମାନେ ହାତରେ ବାଡ଼ି, ଠେଙ୍ଗା, ବର୍ଛା, ଖଣ୍ଡା ଧରି ଜଙ୍ଗଲକୁ ଦୌଡ଼ିଲେ। କାରଣ ରାଧୁଆ ଭଲ ପିଲା ଥିଲା। ସମସ୍ତେ ସାହାଯ୍ୟ କରିବା ମନୋବୃତ୍ତିରେ ଦୌଡ଼ିଲେ। ଆସି ପହଞ୍ଚିଲା ପରେ ଦେଖିଲେ ରାଧୁଆ ଗଛ ଉପରେ ବସିଛି। ତା ଛେଳି ଗୁଡ଼ିକ ଆରାମସେ ଗଛ ତଳେ ଚରୁଛନ୍ତି। ଏହା ଦେଖିଲା ପରେ ଯେତେବେଳେ ରାଧୁଆକୁ ସେମାନେ ପଚାରିଲେ, ଆରେ ରାଧୁଆ, ଗଧିଆ କାହିଁ? ତ ଛେଳି ତ ଆରାମସେ ଚରୁଛନ୍ତି, ତୁ ତ ଗଛ ଉପରେ ବସିଛୁ, ଗଧିଆ କାହିଁ? ରାଧୁଆ ଗଛ ଉପରେ ବସି ଠୋ ଠୋ କରି ହସିଲା। କହିଲା, ମୁଁ ଟିକେ ମଜା କରୁଥିଲି। ଏହାପରେ ଲୋକମାନେ ବିରକ୍ତି ହୋଇଗଲେ, ତାଙ୍କ ଘରକୁ। ଏମିତି କ'ଣ ହେଇଛି, ଆଉ ଦିନେ ରାଧୁଆ ଘରକୁ ଗଲା। ଘରକୁ ଛେଳି ଖାଦ୍ୟ ତା ଖାଇଲା। ଛେଳିକୁ ଧରି ପୁଣି ଜଙ୍ଗଲକୁ ଆସିଲା। ଜଙ୍ଗଲରେ ଆସି ତାର ଚିରାଚରିତ ଭାବରେ କ'ଣ କଲା ନା, ଛେଳିକୁ ଛାଡ଼ିଲା, ବଂଶୀ ବଜାଇଲା। ଏଇ ବଂଶୀ ବଜାଉଥିବା ସମୟରେ ସତକୁ ସତ ଏକ ଗଧିଆ ଆସି ପହଞ୍ଚିଗଲା। ଗଧିଆକୁ ଦେଖି ରାଧୁଆ ଭୟଭୀତ ହୋଇଗଲା। ଭାବିଲା କ'ଣ କରିବ। ଗଧିଆ କ'ଣ କଲା ନା, ଗୋଟେ ପରେ ଗୋଟେ ଛେଳିକୁ ମାରିବାକୁ ଚେଷ୍ଟା କଲା, ଲମ୍ଫ ପ୍ରଦାନ କଲା। ରାଧୁଆ କିଛି ଉପାୟ ପାଇଲାନି। ଜୀବନ ବିକଳେ ଗଛ ଉପରକୁ ଚଢ଼ିଗଲା। ଗଛ ଉପରେ ଚଢ଼ି ଚିତ୍କାର କରି ଡାକିଲା, ଭାଇ କିଏ କେଉଁଠି ଅଛ? ଦୌଡ଼ି ଆସ, ଦୌଡ଼ି ଆସ, ଗଧିଆ ମୋ ଛେଳି ଗୁଡ଼ିକ ଖାଇଗଲା, ଦୌଡ଼ି ଆସ, ଚିତ୍କାର କରି ଡାକିଲା। ଏ କଥା ବି
से गाँव लोक मैंने सब शुणिले किंतु से भाविले राधुआ बोधे से दिन जमी आम सहित मजा थट्टा करूला आज बोधे सेमती थट्टा मजा कर शुणिला कहीं जंगल को आसिले ना यापर धीरे धीरे गधिया कौन कला गोटे पर छेली एमती समस्त छेली को खाईदे जेते चित्कार करी राधुआ डाकिला केही भी ता विकल डाक शुणिले ना कारण समस्ते भाविले से मिछरे डाकुची यापर संध्या समय गधिया कांदी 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 घर को धरला एतिरु पिला माने आमे को शिक्षा लाभटा कले आमे माने कौनसी कथा को मजा थट्टारे नवा उचित नुहे मिछ मिछ कहवा द्वारा किभली राधुआर समस्त क्षति साधन है तेणु सब सत बाटे आम जा उचित मिछरे कौन कार्य कले तार फल ये भाव में फली थाए तो राधुआ प्रथम थर मिछ कही तेणु द्वितीय थर जिते सतरे गधिया आसी पहुँचला से लोक मैंने से कथा ग्रहण करने को पसंद कले नहीं तेणु पिला माने सबुबले सत बाटे जा सत कर्म जा सत बाटे सत कर्म गले निश्चित माँ आमको साहाय्य करे। धन्यवाद।